ଆଜି ସକାଳେ ଯେତେବେଳେ ମୁଁ ଆଖି ଖୋଲିଲି, ସେତେବେଳେ ଗୋଟେ ଗୀତ ଶୁଣିବାକୁ ପାଇଲି, "सारे जहाँ से अच्छा हिंदुस्तान हमारा, हम बुलबुलें हैं उसके, ये गुलसिताँ हमारा।" ଆଉ ଯେତେବେଳେ ହିନ୍ଦୁସ୍ତାନକୁ ଦେଖିବାକୁ ବାହାରିଲି, ତ ପୁରା ଦେଶରେ ଏକ ଅଲଗା ଉତ୍ସାହ ଦେଖିବାକୁ ପାଇଲି। ଛୋଟ ଛୋଟ ପିଲାଙ୍କ ଓଠରେ ହସ, ଗୋଟେ ହାତରେ ତ୍ରିରଙ୍ଗା ଏବଂ ଅନ୍ୟ ହାତରେ ସ୍କୁଲରୁ ଆଣିଥିବା ମିଠେଇ ପ୍ୟାକେଟ୍। ଗଳି ରାସ୍ତା ସବୁଠି ଖାଲି ତିନୋଟି ରଙ୍ଗ ଦେଖାଯାଉଥିଲା, ନାରଙ୍ଗୀ, ଧଳା ଏବଂ ସବୁଜ। ଆଉ ହବନି ବି କାହିଁକି? ଟିକେ ଭାବିକି ଦେଖନ୍ତୁ ନା, କେତେ ଖୁସିର ମୁହୂର୍ତ୍ତ ଥିବ 1947 ମସିହାର ସେ ସକାଳ, ଯେବେ 36 କୋଟି ଭାରତୀୟ ଜନତା ଇଂରେଜମାନଙ୍କ କବଳରୁ ସ୍ୱାଧୀନତା ପାଇଥିଲେ। ଆଉ ଟିକେ ଆଗକୁ ଗଲା ପରେ ଦେଖିଲି ସଫା ଧୋତି ଓ ସଫା ଟୋପି ପିନ୍ଧିଥିବା ନେତାଜୀଙ୍କୁ, ଯିଏ ପତାକା ଉତ୍ତୋଳନ ପରେ ମଞ୍ଚ ଉପରେ ବସି ଥଣ୍ଡା ପବନ ଖାଉଥିଲେ। ତାଙ୍କ ପକେଟରେ ବି ଥିଲା ତ୍ରିରଙ୍ଗା, କିନ୍ତୁ ମନରେ ଥିଲା ଦଳର ପ୍ରଚାର ଭାବନା। ନେତାଜୀ ଭାଷଣରେ ନିଜ ଦଳର ଗୁଣଗାନ କଲେ ପରେ ମଞ୍ଚ ତଳକୁ ଆସି ଏକ ଲାଲ ପିଚକାରୀ ମୁହଁରୁ କାଢ଼ି ନିଜ ଗାଡ଼ିରେ ବସି ଚାଲିଗଲେ। ମୁଁ ଏଇଟା କହିବାକୁ ଚାହେଁ କି ଆପଣ ଯଦି ଜଣେ ପ୍ରକୃତ ଦେଶଭକ୍ତ, ତ ଆପଣଙ୍କ ହୃଦୟରୁ ଦେଶଭକ୍ତି ଦେଖାଇବା ଦରକାର। ଯଦି ଆପଣ ଜଣେ ଦେଶଭକ୍ତ, ତ ଆପଣ ପ୍ରଥମେ ନିଜ ହୃଦୟରୁ ହିନ୍ଦୁ ମୁସଲିମର ଭେଦଭାବ ଦୂର କରିବା ଦରକାର। ଯଦି ଆପଣ ଜଣେ ପ୍ରକୃତ ଦେଶଭକ୍ତ, ତ ବିଦ୍ୟୁତ ଚୋରି କରିବା ବଦଳରେ ବିଦ୍ୟୁତ ସଞ୍ଚୟ କରିବା ଦରକାର। ଯଦି ଆପଣ ଜଣେ ପ୍ରକୃତ ଦେଶଭକ୍ତ, ତ ରାସ୍ତାରେ ପଡ଼ିଥିବା ତ୍ରିରଙ୍ଗାକୁ ଉଠେଇ ତାକୁ ତା ଯଥାର୍ଥ ସ୍ଥାନରେ ରଖିବା ଦରକାର। ଆଉ ଯଦି ଆପଣ ଜଣେ ପ୍ରକୃତ ଦେଶଭକ୍ତ, ତ ରାତିରେ ଏକୁଟିଆ ଯାଉଥିବା ଝିଅ ଆପଣଙ୍କୁ ଦେଖି ଡରିବା ବଦଳରେ ସୁରକ୍ଷିତ ମନେ କରିବା ଦରକାର। ତ କ'ଣ ହେଲା, ଆମେ ଆଜି ବର୍ଡ଼ରରେ ନାହୁଁ। ତ କ'ଣ ହେଲା, ଆମେ ସେ ସୈନିକଙ୍କ ମାନଙ୍କ ସହ ନାହୁଁ। କିନ୍ତୁ ଆମେ ସେମାନଙ୍କ ମନୋବଳକୁ କମେଇବା ପରିବର୍ତ୍ତେ ତାଙ୍କ ସାହସକୁ ଟିକେ ତ ବଢ଼େଇ ପାରିବା। ଆମେ ଫେସବୁକ୍, ହ୍ୱାଟ୍ସଆପ୍ରେ ପୋଷ୍ଟ କରୁଛନ୍ତି କିଛି ଏମିତି କଥା, ଯେମିତିକି ଆମେ ଏଇ ଦେଶଠୁ ହାରିଗଲେ, ଏଇ ଦେଶର ସୈନ୍ୟମାନେ ଆସି ଆମ ସୈନ୍ୟମାନଙ୍କୁ ହତ୍ୟା କରିଗଲେ, ଇତ୍ୟାଦି ଇତ୍ୟାଦି। ତ ତାଙ୍କୁ ଏମିତି ହତ ଉତ୍ସାହ କରିବା ବଦଳରେ ଆମେ ଯଦି ସେମାନଙ୍କୁ ସାହସ ଦେବା ଆଉ କହିବା ଆମେ ସେମାନଙ୍କ ସହିତ ଅଛେ, ଟିକେ ଭାବନ୍ତୁ ନା, ସେମାନେ କେତେ ଖୁସି ହେବେ। ଆମକୁ ହ୍ୱାଟ୍ସଆପ୍, ଫେସବୁକ୍ରେ ଖାଲି ଡି ପି ଚେଞ୍ଜ କରି କି ଷ୍ଟାଟସ୍ରେ ତ୍ରିରଙ୍ଗା ଫଟୋ ଦେବାର ନାହିଁ। ଆମକୁ ତ୍ରିରଙ୍ଗାର ପ୍ରକୃତ ଅର୍ଥ ଜାଣିବାର ଅଛି। ଆମକୁ ଭାରତ ପାକିସ୍ତାନ ମ୍ୟାଚ୍ରେ ପାକିସ୍ତାନର ଖେଳାଳିକୁ ଗାଳି ଦେବାର ନାହିଁ କି ପାକିସ୍ତାନଠୁ ହାରିଯିବାର ଭୟ କରିବାର ନାହିଁ। ଆମକୁ ଜଣେ ଭଲ ଦେଶଭକ୍ତ ହେବା ଆଗରୁ ଗୋଟେ ଭଲ ମଣିଷ ହେବା ଦରକାର। ଓ ଆମର ଦେଶଭକ୍ତି କେବଳ ଅଗଷ୍ଟ 15 କି ଜାନୁଆରୀ 26ରେ ନୁହଁ, ବରଂ ପ୍ରତ୍ୟେକ ମୁହୂର୍ତ୍ତରେ ଆମ ମନରେ ଥିବା ଦରକାର। ଜୟ ହିନ୍ଦ।